ମହଙ୍ଗା ହେଲା ଓମଫେଡ୍ କ୍ଷୀର ଦର। ଅଧା ଲିଟର କ୍ଷୀର ପ୍ୟାକେଟ 2 ଟଙ୍କା ବଢ଼ିଲା। ଏପ୍ରିଲ ପହିଲାରୁ ଲାଗୁ ହେବ ନୂଆ ଦର। 500 ମିଲିଗ୍ରାମ ଅର୍ଥାତ୍ ହାଫ୍ ଲିଟର କ୍ଷୀର ପ୍ୟାକେଟ ପିଛା 2 ଟଙ୍କା ବୃଦ୍ଧି ପାଇଛି। ଆସନ୍ତା 1 ତାରିଖରୁ ନୂଆ ଦର ଲାଗୁ ହେବ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଜାରି କରିଛନ୍ତି ଓମଫେଡ୍ କର୍ତ୍ତୃପକ୍ଷ। ଦର ବଢ଼ିବା ପରେ ପ୍ରତି ହାଫ୍ ଲିଟର ଟୋନ୍ କ୍ଷୀର 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ପ୍ରିମିୟମ ଓ ଗୋଲ୍ଡ କ୍ଷୀର 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି ହୋଇଛି। ଚା ସ୍ପେଶିଆଲ କ୍ଷୀର 23ରୁ 25 ଟଙ୍କାକୁ ବୃଦ୍ଧି ପାଇଛି। ଏସବୁ ଆସନ୍ତା 1 ତାରିଖରୁ ଲାଗୁ ହେବାକୁ ଯାଉଛି। କୃଷକଙ୍କ ଖର୍ଚ୍ଚ, ଗୋଖାଦ୍ୟ ଓ ଗୋଚାରାର ମୂଲ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିବା ଯୋଗୁଁ କ୍ଷୀର ରେଟ୍କୁ ବଢ଼ାଯାଇଥିବା ସୂଚନା ଜାରି କରାଯାଇଛି। ଏପଟେ ଓମଫେଡ୍ କ୍ଷୀର ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବା ବେଳେ ଏହା ଉପରେ ବହୁ ଲୋକଙ୍କ ସମେତ ଛୋଟ ପିଲା, ରୋଗୀ ତଥା ବୃଦ୍ଧ ବୃଦ୍ଧା ନିର୍ଭରଶୀଳ। ଏହାର ଦର ବୃଦ୍ଧିକୁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।